ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର, ମୁଁ ବୀରେନ୍ଦ୍ର ରଣା। ଆମ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚକୋଲେଟ୍ ଟ୍ରେନିଂ ଆପ୍ର ଯେଉଁ ମାନସିକ ସଚେତନତା ଟ୍ରେନିଂ ଚାଲିଥିଲା, ତା'ର ସାର୍ଟିଫିକେଟ୍ ଆସିଯାଇଛି। ତ ଆପଣମାନେ ସାର୍ଟିଫିକେଟ୍ଟିକୁ କେମିତି ଡାଉନଲୋଡ଼୍ କରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଡିଟେଲ୍ ଜଣାଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଦେଖିସାରିଲା ପରେ ଆପଣମାନେ ସହଜରେ ସାର୍ଟିଫିକେଟ୍ଟିକୁ ବାହାର କରିପାରିବେ। ତ ଆପଣମାନେ ସର୍ବପ୍ରଥମେ ଚକୋଲେଟ୍ ଆପ୍ଟିକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଦେଖିବେ, ଏହିଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ କରିବ। ତାପରେ ଆପଣଙ୍କର ଟ୍ରେନିଂ ଓଡ଼ିଆ ଲାଙ୍ଗୁଏଜ୍ ଯଦି ଥିବ, ତାହେଲେ ତଳେ ଶୋ କରୁଥିବ ତାଲିମ ବୋଲି। ତ ଏହି ତାଲିମ ଜାଗାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରେ ଲେଖା ଆସୁଛି ରେଜିଷ୍ଟର, ଆଉ ଗୋଟେ ଜାରି ଥିବା ଆଉ ସମାପ୍ତ। ଆପଣମାନେ ସମାପ୍ତ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିଯିବ। ଏଠାରେ ପ୍ରମାଣପତ୍ରଟି ଉପଲବ୍ଧ ହୋଇଛି, ତେଣୁ ଗ୍ରୀନ୍ ଟିକ୍ ପଡ଼ିଛି। କିନ୍ତୁ ଏଇଠାରେ ପ୍ରମାଣପତ୍ରଟି ବାହାରି ନାହିଁ, ତେଣୁ ଗ୍ରୀନ୍ ଟିକ୍ ପଡ଼ିନାହିଁ। ତ ପ୍ରମାଣପତ୍ରଟି ପାଇବା ପାଇଁ ପ୍ରମାଣପତ୍ରଟିକୁ ଯାଞ୍ଚ କରି ନିଅନ୍ତୁ, ଏହି ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏପରି ଇଣ୍ଟରଫେସ୍ ଆସିଯିବ। ଏହାପରେ ଆପଣମାନେ ଏହାକୁ ଏଡ଼ିଟ୍ କରିପାରିବେ। ଏଠାରେ ଆପଣମାନେ ସରିଛି ଜାଗାରେ କ୍ଲିକ୍ କରିବେ। ଏବେ ଆପଣଙ୍କ ନାମ ଯଦି ଭୁଲ ଥିବ, ତେବେ ଏଠାରେ ଆଉ ଥରେ ଠିକ୍ କରିପାରିବେ ଓ ସରିଛି ଜାଗାରେ କ୍ଲିକ୍ କରିବେ। ଷ୍ଟେଟ୍, ଆପଣଙ୍କ ଯାହା ଷ୍ଟେଟ୍ ଥିବ, ତାହା ବାଛି ଏଠାରେ ଲଗାଇ ପାରିବେ। ଆମ ଷ୍ଟେଟ୍ ଓଡ଼ିଶା, ତେଣୁ ଓଡ଼ିଶା ଦେଉଛି। ତାପରେ ସରିଛି ଜାଗାରେ କ୍ଲିକ୍ କରିବେ। ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଆପଣମାନଙ୍କ ଯାହା ଥିବ, ତାହା ଡିଷ୍ଟ୍ରିକ୍ଟ ଏଠାରେ ଦେଇପାରିବେ। ଆମ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ତେଣୁ ମୟୂରଭଞ୍ଜ ଦିଆହେଉଛି। ଆଉ ଥରେ ସରିଛି ଜାଗାରେ କ୍ଲିକ୍ କରିବେ। ସ୍କୁଲ ଜାଗାରେ ସେମିତି ସ୍କୁଲ, ନିଜ ନିଜ ସ୍କୁଲ ଏଡ଼ିଟ୍ କରିକି ଦେଇପାରିବେ ଓ ସରିଛି ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ତଳେ ଲେଖା ହେଉଛି ଯେ ପ୍ରମାଣପତ୍ରର ପୂର୍ବାଲୋକନ, ଏହି ଜାଗାରେ କ୍ଲିକ୍ କରିବେ। ତ ଏହି ଜାଗାରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାର୍ଟିଫିକେଟ୍ ଆସିଯିବ। ଏଠାରେ ତଳେ ଲେଖା ହେଇଛି ପ୍ରମାଣପତ୍ର ଏଡ଼ିଟ୍ କରନ୍ତୁ, ଆଉ ଲେଖା ହେଇଛି ହଁ, ସବୁ ଠିକ୍ ଅଛି। ତ ଆପଣମାନେ ସେଇ ହଁ, ସବୁ ଠିକ୍ ଅଛି ଜାଗାରେ କ୍ଲିକ୍ କରିବେ। ତ ଆପଣମାନଙ୍କ ସାର୍ଟିଫିକେଟ୍ ଏବେ ଉପଲବ୍ଧ ହୋଇଗଲା। ଏବେ ଓକେ ଜାଗାରେ କ୍ଲିକ୍ କରିବେ। ଏହି ସାର୍ଟିଫିକେଟ୍ଟିକୁ ଆପଣମାନେ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଡାଉନଲୋଡ଼୍ ଅପସନ୍ ତଳେ ଲେଖା ହୋଇଛି, ସେଠାରେ ମାରିଲେ ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼୍ ହୋଇଯିବ। ଡାଉନଲୋଡ଼୍ ଚାଲିଛି, ଦୟାକରି। ଡାଉନଲୋଡ଼୍ କଲା ପରେ ସେୟାର ମଧ୍ୟ କରିପାରିବେ। ଆପଣ ଯଦି ଡାଉନଲୋଡ଼୍ ନ କରିବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନସଟ୍ କରି ମଧ୍ୟ ଆପଣ ଗ୍ୟାଲେରୀରେ ରଖିପାରିବେ। ଦେଖନ୍ତୁ, ଏହିଭଳି ସ୍କ୍ରିନସଟ୍ କରି ଗ୍ୟାଲେରୀରେ ମଧ୍ୟ ସେଭ୍ କରିପାରିବେ। ସ୍କ୍ରିନସଟ୍ କରିବା ପାଇଁ ତିନୋଟି ଆଙ୍ଗୁଳିରେ ତଳକୁ ଟାଣିଦେବେ। ଏବେ ଦେଖନ୍ତୁ, ଆମ ଗ୍ରୀନ୍ ଟିକ୍ ପଡ଼ିଯାଇଛି, ଅର୍ଥାତ୍ ସାର୍ଟିଫିକେଟ୍ ଉପଲବ୍ଧ ହୋଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି କେମିତି ହୋଇଛି ଜଣାଇବେ। ଧନ୍ୟବାଦ।